ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଏଇ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତୁମେମାନେ ପୂର୍ବ କ୍ଲାସ୍ରେ ପଢ଼ି ନାଉନ୍ ବିଷୟରେ, ଏବେ ପଢ଼ିବା ନମ୍ବର ବିଷୟରେ। ତାହେଲେ ଆମର କେତୋଟି ନମ୍ବର ଅଛି? ଚାଲ ଷ୍ଟାର୍ଟ କରିବା। ତାହେଲେ ନମ୍ବର ବଚନ। ନାଉନ୍ ବା ବିଶେଷ୍ୟ ଏବଂ ପ୍ରୋନାଉନ୍ ବା ସର୍ବନାମର ନମ୍ବର ବା ବଚନ ରହିଛି। ପୁଣି ନମ୍ବର ବା ବଚନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସିଙ୍ଗୁଲାର ନମ୍ବର ବା ଏକବଚନ, ପ୍ଲୁରାଲ ନମ୍ବର ବା ବହୁବଚନ। ସିଙ୍ଗୁଲାର ନମ୍ବର: ଯଦି କୌଣସି ଶବ୍ଦ ଏକା ବା ଗୋଟିଏକୁ ବୁଝାଏ, ତାହାକୁ ସିଙ୍ଗୁଲାର ବା ଏକବଚନ କୁହାଯାଏ। ପ୍ଲୁରାଲ ନମ୍ବର: ଏକରୁ ଅଧିକ ବୁଝାଇଲେ ତାକୁ ପ୍ଲୁରାଲ ବା ବହୁବଚନ କୁହାଯାଏ। ଇଂରାଜୀ ଶବ୍ଦର ଶେଷରେ ଏସ୍ ଯୋଗ କଲେ ତାହା ପ୍ଲୁରାଲ ବା ବହୁବଚନ ହୁଏ। କେତେକ ସ୍ଥଳରେ ଇଏସ୍, ଆଇଇଏସ୍, ଇଏନ୍ ଯୋଗ କଲେ ପ୍ଲୁରାଲ ହୁଏ। ସିଙ୍ଗୁଲାର: ବୟ, ବୟରେ ଏସ୍ ଯୋଗ ହେଲା, ବଏଜ୍, ବାଳକମାନେ। ମ୍ୟାଙ୍ଗୋ, ମ୍ୟାଙ୍ଗୋରେ ଇଏସ୍ ଯୋଗ ହେଲା, ମ୍ୟାଙ୍ଗୋ, ଜାମ୍ବ ଗୁଡ଼ିକ। କଣ୍ଟ୍ରି, କଣ୍ଟ୍ରିରେ ଆଇଏସ୍ ଯୋଗ ହେଲା ୱାଇ କଟିକି, ତେଣୁ କଣ୍ଟ୍ରି, କଣ୍ଟ୍ରିଜ୍, ଦେଶ ଗୁଡ଼ିକ। ବ୍ରଦର, ବ୍ରଦରରେ ଏସ୍ ଲାଗିଲା, ବ୍ରଦର୍ସ, ଭାଇ ଗୁଡ଼ିକ। ଅକ୍ସରେ ଇଏନ୍ ଲାଗିଲା, ବହୁବଚନ ହେଲା, ଅକ୍ସେନ୍, ବଳଦମାନେ। କେତେକ ସ୍ଥଳରେ ସିଙ୍ଗୁଲାର ବା ଏକବଚନ ପ୍ଲୁରାଲ ବା ବହୁବଚନ ରୂପ ପାଇଁ ସମ୍ପୂର୍ଣ୍ଣ ନୂତନ ଶବ୍ଦ ଗଠିତ ହୋଇଥାଏ। ଏହି ଶବ୍ଦ ଗୁଡ଼ିକୁ ପ୍ଲୁରାଲ ବା ବହୁବଚନ କରିବା ସମୟରେ ଏହାର ଇଣ୍ଟରନାଲ ଲେଟର ବା ମଧ୍ୟବର୍ତ୍ତୀ ଅକ୍ଷରକୁ ପରିବର୍ତ୍ତନ କରାଯାଇଥାଏ। ସିଙ୍ଗୁଲାର: କାଫ୍, ବାଛୁରୀ, କାଫ୍ସ, ବାଛୁରୀ ଗୁଡ଼ିକ। ସିଙ୍ଗୁଲାର ହେଲା ଲିଫ୍, ପତ୍ର, ଲିଭ୍ସ ହେଲା ପତ୍ର ଗୁଡ଼ିକ, ଏ ହେଲା plural. Singular man, plural men. Singular woman, woman, women. Child, children. Fly, flies. Tooth, teeth. Mouse, mice. Foot, feet. Medium, media. Basis, bases. ପୁନଶ୍ଚ ସଂଖ୍ୟାଭିତ୍ତିକ ଦୃଷ୍ଟିରୁ ନାଉନ୍ ବା ବିଶେଷ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା କାଉଣ୍ଟେବୁଲ୍ ବା କାଉଣ୍ଟ ନାଉନ୍। ଯେଉଁ ନାଉନ୍ ବା ବିଶେଷ୍ୟ ମାନଙ୍କୁ ଗଣି ହେବ, ତାହାକୁ କାଉଣ୍ଟେବୁଲ୍ ନାଉନ୍ କୁହାଯାଏ, ଯଥା dog, dogs, man, men. Non countable noun: ଯେଉଁ ନାଉନ୍ ବା ବିଶେଷ୍ୟ ମାନଙ୍କୁ ଗଣି ହେବ ନାହିଁ, ତାହାକୁ ନନ୍ କାଉଣ୍ଟେବୁଲ୍ ନାଉନ୍ କୁହାଯାଏ, ଯଥା ରାଇସ୍, ୱାଟର, ପେପର ଇତ୍ୟାଦି। କେତେ ଗୁଡ଼ିଏ ନାଉନ୍ ବା ବିଶେଷ୍ୟ ପଦ ସବୁବେଳେ ସିଙ୍ଗୁଲାର ବା ଏକବଚନ ଅଟନ୍ତି। ଏମାନଙ୍କର ପ୍ଲୁରାଲ ବା ବହୁବଚନ ନାହିଁ, ଯଥା goodness, kindness, information, knowledge, beauty, grammar, luggage, baggage, furniture, traffic, advice ଇତ୍ୟାଦି। ଅନେକ ଗୁଡ଼ିଏ ନାଉନ୍ ବା ବିଶେଷ୍ୟ ଅଛନ୍ତି, ଯେଉଁମାନେ କି ସବୁବେଳେ ପ୍ଲୁରାଲ ବା ବହୁବଚନ, ଯଥା cattle, police, trousers, spectacles, people, congratulations, thanks, clothes, arrears, ashes, summons ଇତ୍ୟାଦି। ଆଉ କେତେ ଗୁଡ଼ିଏ ନାଉନ୍ ବା ବିଶେଷ୍ୟ ଅଛନ୍ତି, ଯେଉଁମାନେ କି ପ୍ଲୁରାଲ ବା ବହୁବଚନ ରୂପ ହୋଇଥିଲେ ମଧ୍ୟ ସବୁବେଳେ ସିଙ୍ଗୁଲାର ବା ଏକବଚନ ପରି ବ୍ୟବହୃତ ହୋଇଥାନ୍ତି, ଯଥା politics, economics, physics, mathematics, statistics ଇତ୍ୟାଦି। ଇଂରାଜୀରେ କେତେକ ଶବ୍ଦ ଅଛନ୍ତି, ଯେଉଁମାନଙ୍କର ସିଙ୍ଗୁଲାର ଏବଂ ପ୍ଲୁରାଲର ରୂପ ଏକପରି ବା ଏକ, ଯଥା ଡିଅର, ହରିଣ, ସିପ୍, ମେଣ୍ଢା ଗୁଡ଼ିକ ଇତ୍ୟାଦି। ପିଲାମାନେ, ତୁମେମାନେ ତ ନମ୍ବର ବିଷୟରେ ଜାଣିଲ। ତାହେଲେ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବ। ତା ସହିତ ସାଙ୍ଗମାନଙ୍କୁ ସେୟାର କରିବ।